ଗୀତ ସଂହିତା ଏକ ପର୍ବ ଏକ ପଦ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, କିଏ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଏ ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଗୀତ ସଂହିତା ପୁସ୍ତକର ପ୍ରଥମ ପଦ ହେଉଛି ଏହି ପଦ। ସମଗ୍ର ଗୀତ ସଂହିତାର ଭୂମିକା କିଭଳି କାମ କରେ ଏବଂ ଧାର୍ମିକ ଓ ଅଧାର୍ମିକ ଜୀବନର ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟକୁ ଦେଖାଏ। ପଦରେ କୁହାଯାଇଛି, ଧନ୍ୟ ସେହି ମନୁଷ୍ୟ ଯେ ଦୁଷ୍ଟମାନଙ୍କର ପରାମର୍ଶ ଅନୁସାରେ ଚାଲେ ନାହିଁ, କିଏ ବା ପାପୀମାନଙ୍କ ମାର୍ଗରେ ଦୌଡ଼ି ରହେ ନାହିଁ ଏବଂ ଉପହାସମାନଙ୍କର ସଭାରେ ବସେ ନାହିଁ। ଚାରୋଟି ମୂଳ ବିଷୟ ଆମେ ଏହି ସ୍ଥାନରେ ଚିନ୍ତା କରିବା। ପ୍ରଥମ, ଧନ୍ୟ ସେହି ମନୁଷ୍ୟ। ଏଠାରେ ଧନ୍ୟ ଶବ୍ଦର ଅର୍ଥ ହେଉଛି ଆଶୀର୍ବାଦିତ, ସତ୍ୟ, ସୁଖୀ ଓ ଈଶ୍ୱରଙ୍କ କୃପା ପାଇଥିବା ବ୍ୟକ୍ତି। ଏହା ଦୁନିଆର ଧନ ସମ୍ପତ୍ତି ନୁହେଁ, ବରଂ ଆତ୍ମିକ ସୁଖ ଓ ଶାନ୍ତିକୁ ଉଦ୍ଦେଶ୍ୟ କରେ। 2, ଦୁଷ୍ଟମାନଙ୍କର ପରାମର୍ଶ ଅନୁସାରେ ଅନୁସରଣ କରେ ନାହିଁ। ଦୁଷ୍ଟମାନଙ୍କର ପରାମର୍ଶ ମାନେ ଏମିତି ଚିନ୍ତାଧାରା, ମତ ଯାହା ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇଥାଏ। ଧାର୍ମିକ ବ୍ୟକ୍ତି ସେହି ପରାମର୍ଶକୁ ଗ୍ରହଣ କରେ ନାହିଁ। 3, ପାପୀମାନଙ୍କ ମାର୍ଗରେ ଚାଲେ ନାହିଁ। ଏଠାରେ ମାର୍ଗ ଅର୍ଥ ହେଉଛି ଜୀବନର ଆଚରଣ ଓ ଦୈନନ୍ଦିନ କାର୍ଯ୍ୟ। ଧାର୍ମିକ ଲୋକ ପାପର ପଥରେ ପାଦ ଦିଏ ନାହିଁ, ବରଂ ନ୍ୟାୟ ଓ ସତ୍ୟରେ ଚାଲେ। ଶେଷ ବା ଚତୁର୍ଥ ବିଷୟ ଆମେ ଚିନ୍ତା କରୁ। ଉପହାସମାନଙ୍କ ସଭାରେ ବସେ ନାହିଁ ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ନିନ୍ଦକମାନେ ହେଉଛନ୍ତି ସେମାନେ ଯେ ଈଶ୍ୱର, ଧର୍ମ ଓ ସତ୍ୟକୁ ଅବହେଳା କରନ୍ତି। ସେମାନଙ୍କ ସହ ସଙ୍ଗୀତ ମନୁଷ୍ୟର ଆତ୍ମିକ ଜୀବନକୁ ଦୁର୍ବଳ କରେ। ସେମାନଙ୍କ ସହିତ ସଙ୍ଗତି ମନୁଷ୍ୟର ଆତ୍ମିକ ଜୀବନକୁ ଦୁର୍ବଳ କରେ। ସେଥିପାଇଁ ଧାର୍ମିକ ବ୍ୟକ୍ତି ସେମାନଙ୍କ ଠାରୁ ଦୂର ରହି ଚାଲିବା ଆବଶ୍ୟକତା ରହିଛି। ସାରା କଥା, ଗୀତ ସଂହିତା ଏକ ପର୍ବ ଏକ ପଦ ଆମକୁ ଶିଖାଏ ଯେ ଏକ ଆଶୀର୍ବାଦ ଜୀବନ ପାଇଁ ମନୁଷ୍ୟକୁ ଖରାପ ଚିନ୍ତା, ପାପୀ ଆଚରଣ ଓ ଈଶ୍ୱର ବିରୋଧୀ ସଙ୍ଗତିରୁ ଦୂରେ ରହିବା ଆବଶ୍ୟକତା ରହିଛି ଓ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରିବା ଆବଶ୍ୟକତା ରହିଛି।